ସାଙ୍ଗମାନେ, ଥଣ୍ଡା ଥଣ୍ଡା ପାଗରେ ମୁଁ ଏବେ ପିଉଥିଲି ଚାହା। ତାପରେ ବେବିକି ଖୁଆଇଲି ଛତୁଆ। ବେବି ଖାଇବା ପରେ ଆମେ ଗଲୁ ରୋଷେଇ ଘରକୁ, ରୋଷେଇ ଘରେ ପୂଜାର ପ୍ରିପାରେସନ୍ କରିବାକୁ। ଦଳାଦଳି ଚକଟା ଚକଟି କରି, ମୋ ବଳ ପ୍ରୟୋଗ କରି ବନିଗଲା ବରା ଆଉ କାକେରା। ତାପରେ ମୁଁ ଗଲି ଚଉଁରା ମୂଳରେ ଆଙ୍କିବାକୁ ଝୋଟି, ସନ୍ଧ୍ୟାରେ ପୂଜା କରିବାକୁ ଟିକେ। ଆଉ ତାପରେ ଆମେ ସନ୍ଧ୍ୟାରେ ବହୁତ ସୁନ୍ଦର ଭାବେ ପୂଜା କଲୁ। ଦେଖ, କେତେ ସୁନ୍ଦର ଦେଖାଯାଉଛି ନା ଆମ ଘର? ସନ୍ଧ୍ୟାରେ ପୂଜା ବି ସମସ୍ତେ ବଡ଼ମାନେ ଆସି ପୂଜା କରିଲେ। ଭାରି ଭଲ ଲାଗୁଥିଲା ଦୂରରୁ ଦେଖିକି। ଏତେ ସୁନ୍ଦର ବି ଥିଲା ନା ପୂଜା। ବଡ଼ମାନଙ୍କୁ, ଆମ ପିତୃପୁରୁଷକୁ ଡାଙ୍ଗ ଦେଖେଇକି ବହୁତ ସୁନ୍ଦର ଭାବେ ପୂଜା ସରିଲା। ପୂଜା ସରିବା ପରେ ଆମେ ସମସ୍ତେ ମିଶି ଫୁଟେଇଲୁ ବାଣ। ବାଣକୁ ଲାଗି ମୋତେ ଭାରି ଡର। ଦେଖନ୍ତୁ, ସେ କେତେ ଦୂର। ତାପରେ ସେଦିନ ମୋ ଦେହ ବହୁତ ଖରାପ ହେଇଗଲା, ମୋ ଉପରେ ଚା ଢଳିଗଲା। ସେଥିପାଇଁ ପୋଷ୍ଟଟା ଲେଟ୍ ହେଇଗଲା। ଏବେ ବାଣ ଫୁଟେଇ ସାରି ଆମ ସ୍ୱାମୀ ବି ଗଲେ ବାହାରକୁ ଫୁଟେଇବାକୁ ବାଣ। ଶସ୍ତା ସୁନ୍ଦର ଥିଲା ବା। ଭାରି ଡରୁଆ ଲୋକଟେ। ଦେଖୁନାହାନ୍ତି, ଫୁଟଉଛନ୍ତି ଖାଲି ଚକ୍ରି ବାଣ, ଏତେ ବଡ଼ ଲୋକଟେ ହେଇକିରି।